ବର୍ଷା ପାଇଁ ଇନ୍ଦ୍ର ପୂଜା। ଜଳାଭାବ ଓ ମରୁଡ଼ି ଆଶଙ୍କା କରି ଗଞ୍ଜାମ ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମ ବଡ଼ସାହିରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା କରିଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆରମ୍ଭ ହୋଇଥିଲେ ଅନେକ ସ୍ଥାନରେ ବର୍ଷା ନାହିଁ, ଫଳରେ ଚାଷ ପାଇଁ ଚିନ୍ତା ବଢ଼ିଛି। ଡହ ଡହ ତାତିରେ ପୋଡ଼ିଯାଉଛି ଚାଷ, ତେଣୁ ନିରୁପାୟ ଚାଷୀ ଶେଷରେ ବର୍ଷା ପାଇଁ ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟି କରିବାକୁ ପୂଜା କରିଛି। ଆଜ୍ଞା, ଧାନ ମାନେ ତଳି ପକେଇଥିଲୁ, ବର୍ଷା ଫର୍ଷି କିଛି ହେବାର ନାହିଁ। ମା ମାନେ ସମସ୍ତେ ଏକାଠି ହୋଇକିରି ଆମେ ଗଲୁ ଇନ୍ଦ୍ରା ଇନ୍ଦ୍ରାଣୀ ପୂଜା କଲେ, ଭଗବାନ ଯଦି ବର୍ଷା କରିବେ ତାହେଲେ କିଛିଟା ସଫଳ ପାଇବୁ ବୋଲିକି ଆମେ ସବୁ ଚାନ୍ଦା ଫେଦା କରି ଆମେ ପୂଜା କଲୁ। ଭଗବାନ ଦୟାରୁ ବୋଲେ ବର୍ଷା ଆରମ୍ଭ ହେଲା। କଥାରେ ଅଛି ବିଶ୍ୱାସ ମୂଳେ ଭଗବାନ, ତେଣୁ ନିରୁପାୟ ଗ୍ରାମବାସୀ ଶେଷରେ ବର୍ଷା ପାଇଁ ଭଗବାନଙ୍କୁ ଭରସା କରିଛନ୍ତି। ପାରମ୍ପରିକ ରୀତିନୀତିରେ ଗାଁରେ ଅନୁଷ୍ଠିତ ହୋଇଯାଇଛି ପୂଜାର୍ଚ୍ଚନା। ଗାଁର ମହିଳାମାନେ ବର୍ଷା ଆଗମନ ପାଇଁ ଏକାଠି ହୋଇ ପ୍ରାର୍ଥନା କରିଛନ୍ତି। ଆମେ ଆଜ୍ଞା ଗରିବ ଲୋକ ତ, ଆଉ ତଳି ତୁଳା ପଡ଼ି ଯାଉଛି, ଆଉ ଏମିତି ବର୍ଷା ବର୍ଷୀ ଟିକେ ହବ ବୋଲି ଟଙ୍କାଟେ ଦୁଇ ଟଙ୍କା ପାଞ୍ଚ ଟଙ୍କା ଏମିତି ଚାନ୍ଦା କରିକିରି ଏଠି ଗୋଟେ ପ୍ରାର୍ଥନା କରୁଛୁ। ଆଉ ବର୍ଷା ହବ ବୋଲି ଗୋଟେ ଆଶା, ଏମିତି ଭଗବାନଙ୍କର ଯଦି ଦୟା ହବ ଭଲ ହେ ତା ବୋଲି। ତଳି ତୁଳା ପଡ଼ି ଯାଉଛି ତ, ବହୁତ ହଇରାଣ ହଉଛୁ ତାସି ଲୋକ। କଥାରେ ଅଛି ଚାଷୀ ହସିଲେ ଦେଶ ହସିବ, କିନ୍ତୁ ଚାଷୀ ସମସ୍ୟା ଥମିବାର ନା ନେଉନି। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।